ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ଆପଣଙ୍କୁ ଯେଉଁ ଭୁବନେଶ୍ୱର କହିଥିଲି କୋଉଠିକି ଯିବି, ଏଇଠି ଅଲରେଡ଼ି ମୁଁ ଆସିକି ପହଞ୍ଚିଗଲି। ମୋ ବାପ ଘରେ ଆସିକି ପହଞ୍ଚିଗଲି ପାରାଦ୍ୱୀପରେ। ପାରାଦ୍ୱୀପରେ ମୋ ବାପ ଘରେ ପହଞ୍ଚିଲି। ଏଇଟା ମୋ ବାପ ଘର ପାରାଦ୍ୱୀପରେ। ଏଇଠି ମୁଁ ଜନ୍ମ ହେଇଛି, ପାଠ ପଢ଼ିଛି। ଏଇଠି ମୋର ସବୁ। ଏଠି ଆମର ମା, ଭାଇ ସମସ୍ତେ ରହୁଛନ୍ତି। ମୋ ଭାଇ ଏଠି ଚାକିରି କରୁଛନ୍ତି, ତ ସେଥିପାଇଁ ଆମେ ଏଠି ରହୁଛୁ। ମୁଁ ଏଇଠି ପାରାଦ୍ୱୀପ ଆସିଛି ବୁଲିବା ପାଇଁ। ଆମର ବାଲିଯାତ୍ରା ହେବ, ସେଇଥିପାଇଁ ବୁଲିବା ପାଇଁ ଆସିଛି। ହେଲା, ଆଉ ଏଇଠି ଆମେ ସମସ୍ତେ ପଳେଇ ଆସିଲୁ। ମୋ ପୁଅ, ମୋ ସାନ ପୁଅ ସେପଟେ ଅଛି, ମୋ ଭଉଣୀ ବି ସେପଟେ ଅଛି। ସମସ୍ତେ ଆସିଲୁ। ଏବେ ମୁଁ ଏଠି ରହିବି, 15 ଦିନ ଖଣ୍ଡେ ରହିବି। ଆଉ ଥରେ ରିଟର୍ଣ୍ଣ କରିବି ମୋ ଶାଶୁଘର ଗାଁକୁ। ଆଉ କ'ଣ କହିବି? ମୁଁ ତ ପହଞ୍ଚିଗଲି ଯେଉଁ ଜାଗାରେ ଆସିକି ପହଞ୍ଚିବାର ଥିଲା। ଘରୁ ବାହାରିଥିଲି ଆଉ ମୋ ହାଲତ ଦେଖୁଛ କେମିତି ଅବସ୍ଥା ହେଇକି ରହିଛି। ମୁଁ ଆସିକି ପହଞ୍ଚିଲି ଯେ ଗାଡ଼ି ବସ୍ରେ ଆଇଲେ ତକଲିଫ, ହାଲିଆ, କେତେ କ'ଣ, ଅବସ୍ଥା ବି ଖରାପ ହେଇଯାଏ। ସେଥିପାଇଁ ଏବେ ରେଫରେନ୍ସରେ ପହଞ୍ଚିଲି। ଯାଉଛି କାମ ସାରିବା, ଖିଆପିଆ ହେବ। ଆଜି ମୋର ଉପାସ, ବଡ଼ ଏକାଦଶୀ, ଉପାସ କରିଛି। ଚା ପାଣି ଟିକେ ପିଇବି ଆଉ କାମ ସାରିବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆମେ ବାଲିଯାତ୍ରା କେଉଁଠି ହେଉଛି ଆଉ କେଉଁଠି ଆମେ ଯାଉଛୁ, କ'ଣ କ'ଣ କିଣୁଛେ, କ'ଣ କ'ଣ ଖାଉଛେ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଖାଲି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।